ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତୋ ଫ୍ରେଣ୍ଡ ଦେଖନ୍ତୁ, ଆସିଗଲା ଜୁନିୟର କ୍ଲର୍କ ପାଇଁ ଏକ ବହୁତ ବଡ଼ ନିଯୁକ୍ତି। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଏବଂ ଏହି ଜୁନିୟର କ୍ଲର୍କ ପୋଷ୍ଟର ଆଉ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ଏହାପରେ ଭାକେନ୍ସି ରହୁଛି, ଯେଉଁମାନେ ବି କେବଳ ଦଶମଟିଏ ପାସ୍ କରିଛନ୍ତି। କେବଳ ଯଦି ଆପଣ ଦଶମ ପାସ୍ କରିଛନ୍ତି କିମ୍ବା ପ୍ଲସ୍ ଟୁ ପାସ୍ କରିଛନ୍ତି ବୋଲେ ଆପଣ ଆବେଦନ କରିପାରିବେ। କେମିତି ଆବେଦନ କରିପାରିବେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଲାଇଭ୍ ଷ୍ଟେପ୍ ବାଇ ଷ୍ଟେପ୍ କହିଛି। ଦେଖନ୍ତୁ, ଦଶମରେ କିମ୍ବା ପ୍ଲସ୍ ଟୁରେ କେବଳ 33% ମାର୍କ ଥିଲେ ମଧ୍ୟ ଏହାକୁ ଆପଣ ଆବେଦନ କରିପାରିବେ। କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। 63,000 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ପାଇପାରିବେ। ଏଥିରେ ଆପଣଙ୍କର କୌଣସି ଏକ୍ସପିରିଏନ୍ସ ମାଗି ନାହିଁ। ଦେଖନ୍ତୁ, ଫ୍ରେଶର୍ ପିଲା ଏହାକୁ ଆବେଦନ କରିପାରିବେ, କେବଳ 33% ମାର୍କ ଥିଲେ ମଧ୍ୟ ଆବେଦନ କରିପାରିବେ। ଯେଉଁମାନେ ବି ଏହି ଜୁନିୟର କ୍ଲର୍କ ପଦବୀରେ ଏବଂ ଆଉ ଅନ୍ୟାନ୍ୟ ପଦବୀରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି ବା ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭାକାନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନାମ କ'ଣ ରହୁଛି, ଏହାର ଅର୍ଗାନାଇଜେସନ୍ ନାମ ରହୁଛି ଆପଣଙ୍କର ସାହିତ୍ୟ ଏକାଡେମୀ ତରଫରୁ ଆପଣଙ୍କ ଅର୍ଗାନାଇଜେସନ୍ ନାମ ରହୁଛି। ଦେଖନ୍ତୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାରୀ ନିଯୁକ୍ତି ରହିଛି। କେଉଁମାନେ ଆବେଦନ କରିପାରିବେ, ହୁ କେନ୍ ଆପ୍ଲାଏ, ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ, ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଦରମା କେତେ ରହୁଛି, 19,900 ରୁ 63,200 ଟଙ୍କା ପର୍ଯ୍ୟନ୍ତ ଏଇଠି ଆପଣ ମାସକୁ ଦରମା ପାଇପାରିବେ। ଏବଂ ଏହାର ଜବ୍ ଟାଇପ୍ କ'ଣ ରହୁଛି, ଏହାର ଜବ୍ ଟାଇପ୍ ରହୁଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାରୀ ନିଯୁକ୍ତି ରହିଛି। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ଜୁନିୟର କ୍ଲର୍କ ପାଇଁ ଥିବା ପୋଷ୍ଟ ଭାକାନ୍ସି ରହୁଛି, ଏବଂ ମଲ୍ଟି ଟାସ୍କ ଷ୍ଟାଫ୍ ବା MTS ପାଇଁ ଥିବା ପୋଷ୍ଟ ଭାକାନ୍ସି ରହୁଛି, ଏବଂ ଷ୍ଟେନୋଗ୍ରାଫର ପାଇଁ ଥିବା ପୋଷ୍ଟ, ଏମିତି ଆପଣଙ୍କର ପୋଷ୍ଟ ଭାକାନ୍ସି ରହୁଛି। ଏବଂ ଏହା ସହିତ ଆଉ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ଥିବା ଭାକାନ୍ସି ରହୁଛି, ଏବଂ କେଉଁ ପଦବୀ ଆପଣଙ୍କର କେତେ ପୋଷ୍ଟ ଭାକାନ୍ସି ରହୁଛି, ଆଉ ଅନ୍ୟାନ୍ୟ କେଉଁ କେଉଁ ପୋଷ୍ଟ ଆପଣଙ୍କର ଭାକାନ୍ସି ରହୁଛି, ମୁଁ ଆପଣଙ୍କୁ ଦେଖନ୍ତୁ ଆପ୍ଲାଏ କରିବା ସମୟରେ ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେବି ଆପଣଙ୍କ ଭିଡ଼ିଓକୁ ସ୍କିପ୍ ନ କରି ସେ ଯାଏ ଦେଖନ୍ତୁ ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏଥିରେ ଆପଣ କୌଣସି ଏକ୍ସପିରିଏନ୍ସ ମାଗି ନାହିଁ, ଦେଖନ୍ତୁ ଫ୍ରିରେ ଏହାକୁ ଆପଣ ଆପ୍ଲାଏ କରିପାରିବେ। ଏବଂ ଏହାର କ୍ୱାଲିଫିକେସନ୍ କ'ଣ ରହୁଛି, ଦ କ୍ୟାଣ୍ଡିଡେଟ୍ ମଷ୍ଟ ହାଭ୍ ପାସ୍ଡ 10th ପ୍ଲସ୍ ଟୁ, ଯେଉଁମାନେ ବି କେବଳ ଦଶମଟିଏ ପାସ୍ କରିଛନ୍ତି ବେଲେ ଏହାକୁ ଆପଣ ଆବେଦନ କରିପାରିବେ, ଏବଂ ପ୍ଲସ୍ ଟୁଟିଏ ପାସ୍ କରିଛନ୍ତି ଯେଉଁ ଷ୍ଟ୍ରିମ୍ରେ ବି ଆର୍ଟ୍ସ ସାଇନ୍ସ କମର୍ସ ବେଲେ ଏହାକୁ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, କେଉଁ ପଦବୀରେ ଆପଣଙ୍କର କେତେ କ୍ୱାଲିଫିକେସନ୍ ରହିଥିବା ଦରକାର, ଜୁନିୟର କ୍ଲର୍କ ପଦବୀରେ ପ୍ଲସ୍ ଟୁ ପାସ୍ କରିଛନ୍ତି ଯେଉଁ ଷ୍ଟ୍ରିମ୍ରେ ବି ଆର୍ଟ୍ସ ସାଇନ୍ସ କମର୍ସ ଏହାକୁ ଆପଣ ଆବେଦନ କରିପାରିବେ, ଏବଂ ମଲ୍ଟି ଟାସ୍କ ଷ୍ଟାଫ୍ ବା MTS ପଦବୀରେ କେବଳ ଯଦି ଆପଣ ଦଶମଟିଏ ପାସ୍ କରିଛନ୍ତି ଆବେଦନ କରିପାରିବେ। ଏଥିରେ ଆପଣଙ୍କର କୌଣସି ଏକ୍ସପିରିଏନ୍ସ ମାଗି ନାହିଁ, ଫ୍ରେଶର୍ ପିଲା ଏହାକୁ ଆବେଦନ କରିପାରିବେ, ନୂଆ ଏକ୍ସପିରିଏନ୍ସ ଏଥିରେ ଆପଣ ରହୁଛି ଫ୍ରିରେ ଆପ୍ଲାଏ କରିପାରିବେ। ଏବଂ ଷ୍ଟେନୋଗ୍ରାଫର ପାଇଁ ଏଥିରେ ଆପଣ କେବଳ 10th ପ୍ଲସ୍ ଟୁ ପାସ୍ କରିଛନ୍ତି ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ଆଉ ଅନ୍ୟାନ୍ୟ ପଦବୀରେ କ୍ୱାଲିଫିକେସନ୍ କ'ଣ ରହୁଛି ସେ ବିଷୟରେ ମୁଁ ଆପଣଙ୍କୁ ଆପ୍ଲାଏ କରିବା ସମୟରେ କହିଦେବି। ଏବଂ ଏଜ୍ ଲିମିଟ୍ କ'ଣ ରହୁଛି, ମିନିମମ୍ ଏଥିରେ ଆପଣଙ୍କର 18 ବର୍ଷ ରହୁଛି, ମ୍ୟାକ୍ସିମମ୍ 40 ବର୍ଷ ରହୁଛି, 18 ବର୍ଷରୁ 40 ବର୍ଷ ମଧ୍ୟରେ ହେଉଛି ବୋଲି ଆପଣ ଆବେଦନ କରିପାରିବେ। ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଏଥିରେ ଆପଣଙ୍କର ଭିନ୍ନ ଭିନ୍ନ ଏଜ୍ ଲିମିଟ୍ ରହୁଛି, ଦେଖନ୍ତୁ କେଉଁ ପୋଷ୍ଟରେ ଆପଣଙ୍କ କେତେ ଏଜ୍ ଲିମିଟ୍ ରହୁଛି ସେ ବିଷୟରେ ବି ଆପଣ ଆପ୍ଲାଏ କରିବା ସମୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ, ଆଉ ଅଧିକା ଡିଟେଲ୍ସ ଏହି ଏଜ୍ ଲିମିଟ୍ ବିଷୟରେ। ଏବଂ ଏହା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଏଥିରେ ଆପଣ ରହୁଛି, OBC 3 ବର୍ଷ, SST 5 ବର୍ଷ, PWD 10 ବର୍ଷ, ଏଜ୍ ରିଲାକ୍ସେସନ୍ ଏଥିରେ ଆପଣଙ୍କର ରହୁଛି। ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି, SC ST ପାଇଁ କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ମାଗଣାରେ ଆବେଦନ କରିପାରିବେ। ଏବଂ OBC ଜେନେରାଲମାନଙ୍କ ପାଇଁ ମଧ୍ୟ କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ଫ୍ରିରେ ଏହାକୁ ଆପଣ ଆପ୍ଲାଏ କରିପାରିବେ। ଦରମା କେତେ ରହୁଛି, ଦେଖନ୍ତୁ ଜୁନିୟର କ୍ଲର୍କ ପଦବୀରେ 19,900 ରୁ 63,200 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ପାଇପାରିବେ, ଏବଂ ମଲ୍ଟି ଟାସ୍କ ଷ୍ଟାଫ୍ MTS ପଦବୀରେ 18,000 ରୁ 56,900 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣ ଦରମା ରହୁଛି, ଏବଂ ଷ୍ଟେନୋଗ୍ରାଫର ପଦବୀରେ 25,500 ରୁ 81,100 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣଙ୍କର ଲେବେଲ୍ ଅନୁସାରେ ଏଥିରେ ଆପଣଙ୍କ ଦରମା ରହୁଛି। ଦେଖନ୍ତୁ କେତେ ଲେବେଲ୍ରେ ଆପଣଙ୍କର କେତେ ଦରମା ରହୁଛି ସେ ବିଷୟରେ ବି ଆପଣ ସମ୍ପୂର୍ଣ୍ଣ ଅଧିକା ଡିଟେଲ୍ ସାଲାରୀ ବିଷୟରେ ମୁଁ ଆପଣଙ୍କୁ ଆପ୍ଲାଏ କରିବା ସମୟରେ ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେବି। ଏବଂ ସିଲେକ୍ସନ୍ କେମିତି କରାଯିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଏଥିରେ ଆପଣଙ୍କ ରିଟିନ୍ ଏକ୍ଜାମ୍ ରହିଛି, ଏବଂ ଶେଷରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏବଂ ଆଉ କେତେ ଗୋଟେ ପୋଷ୍ଟ ରହିଛି ଆପଣଙ୍କ ରିଟିନ୍ ଏକ୍ଜାମ୍ ସହିତ ଆପଣଙ୍କର ସ୍କିଲ୍ ଟେଷ୍ଟ ମଧ୍ୟ ରହିଛି, ଦେଖନ୍ତୁ କେଉଁ ପୋଷ୍ଟରେ ଆପଣଙ୍କ ରିଟିନ୍ ଏକ୍ଜାମ୍ ସହିତ ସ୍କିଲ୍ ଟେଷ୍ଟ ରହିଛି ସେ ବିଷୟରେ ବି ଆପଣ ଆପ୍ଲାଏ କରିବା ସମୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଏବଂ ଏହାର ସିଲାବସ୍ ଡିଟେଲ୍ସ କ'ଣ ରହୁଛି, ଏକ୍ଜାମ୍ କେବେ ରହିବ, କେଉଁଠି ଏକ୍ଜାମ୍ ଦେବାକୁ ପଡ଼ିବ,
ସେ ବିଷୟରେ ବି ଆପଣ ଦେଖନ୍ତୁ ଭିଡ଼ିଓରେ ଆପଣମାନେ ଆଗକୁ ଜାଣିପାରିବେ, ଭିଡ଼ିଓକୁ ସ୍କିପ୍ ନକରି ସେ ଯାଇ ଦେଖନ୍ତୁ। ଏବଂ ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ, କେଉଁ କେଉଁ ଡକୁମେଣ୍ଟ ଲାଗିବ, ଗୋଟେ ୱାନ୍ ଆଇଡ଼ି ପ୍ରୁଫ୍ ଲାଗିବ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟେ ୱାନ୍ ଆଇଡ଼ି ପ୍ରୁଫ୍ ଲାଗିବ, ଏବଂ ଗୋଟେ ରେସନ୍ ପେପର୍ ସାଇଜ୍ କଲର୍ ଫଟୋ ଦେଇଟି ଆପଣଙ୍କୁ ଲାଗିବ, ଏବଂ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କୁ ଲାଗିବ, ଟେନ୍ଥର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, ଏବଂ ପ୍ଲସ୍ ଟୁର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କୁ ଲାଗିବ। ଏବଂ ଯଦି ଆପଣଙ୍କ ପାଖରେ ପ୍ଲସ୍ ଥ୍ରୀର ସାର୍ଟିଫିକେଟ୍ ରହିଛି ବୋଲେ ଆପଣମାନେ ଲାଗନ୍ତୁ ପ୍ଲସ୍ ଥ୍ରୀ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ମଧ୍ୟ ଦେଇଥିଲେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଶେଷରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଲାଗିବ, ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଦେଇଥିଲେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଦେଇଥିଲେ ଆପଣଙ୍କର ଲାଗିବ। ଏବଂ ଦେଖନ୍ତୁ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼ କ'ଣ ରହୁଛି, ଅଫ୍ଲାଇନ୍ରେ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏହାର ଆବେଦନ ଷ୍ଟାଣ୍ଡାର୍ଡ ରହୁଛି, ଅଲରେଡ଼ି ଆପଣଙ୍କର ଆବେଦନ ଷ୍ଟାର୍ଟ ହୋଇଯାଇଛି। ତ ଦେଖନ୍ତୁ ଏହା ହେଉଛି ଆପଣଙ୍କ ସେ ଅଫିସିଆଲ ୱେବସାଇଟ୍, ଯେଉଁମାନେ ବି ଅଫିସିଆଲ ନୋଟ୍ସ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି କିମ୍ବା ଦେଖନ୍ତୁ ଆବେଦନ କରିବାକୁ ଚାହୁଁଛନ୍ତି, ଏଥିରେ ଆପଣଙ୍କ ଦେଖିପାରିବେ ସାହିତ୍ୟ ଏକାଡେମୀ .gov.in ଆପଣଙ୍କର ଦେଖନ୍ତୁ ଅଫିସିଆଲ ୱେବସାଇଟ୍ ରହୁଛି, ଦେଖିପାରୁଥିବେ। ଏଥିରେ ଆପଣଙ୍କର ନ୍ୟାସନାଲ ଏକାଡେମୀ ଅଫ୍ ଲେଟର୍ସ ସାହିତ୍ୟ ଏକାଡେମୀ ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ରହୁଛି, ମିନିଷ୍ଟ୍ରି ଅଫ୍ କଲଚର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କର ନିଯୁକ୍ତି ରହିଛି, ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ଏଥିରେ ଆପଣଙ୍କର ରହୁଛି, ସରକାର ନିଯୁକ୍ତି ରହିଛି। ଅଫିସିଆଲ ନୋଟ୍ସ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି ଦେଖିପାରୁଥିବେ, ଏଥିରେ ଆପଣଙ୍କର କ୍ଲିକ୍ କରିକି ଆପଣ ଅଫିସିଆଲ ନୋଟ୍ସ ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ଏହାର ଆବେଦନ ଲାଷ୍ଟ ଡେଟ୍ ହେଉଛି 16 ସେପ୍ଟେମ୍ବର 2024 ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ଡାଇରେକ୍ଟ ଏଥିରେ ଆପଣଙ୍କ ରିକ୍ରୁଟମେଣ୍ଟ ରହୁଛି, ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟର ଲିଙ୍କ ମଧ୍ୟ ରହୁଛି, ଆପ୍ଲିକେସନ୍ ଫର୍ମାଟକୁ ଆପଣ ଡାଉନଲୋଡ଼ କରିକି ମଧ୍ୟ ଦେଖନ୍ତୁ ଆପଣ ଭଲସେ ଫିଲ୍ଅପ୍ କରିକି ଅଫ୍ଲାଇନ୍ରେ ଆବେଦନ କରିବାକୁ ପଡ଼ିବ। 16 ସେପ୍ଟେମ୍ବର 2024 ସୁଦ୍ଧା ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ ମୁଁ ଅଫିସିଆଲ ନୋଟ୍ସ ଡାଉନଲୋଡ଼ କରିସାରିଛି, ଏହା ହେଉଛି ଆପଣଙ୍କ ଅଫିସିଆଲ ନୋଟ୍ସ ଦେଖିପାରିବେ। ଏଥିରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଏଥିରେ ଆପଣଙ୍କର ମେନ୍ସନ୍ ରହୁଛି, ସାହିତ୍ୟ ଏକାଡେମୀ ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ଏଥିରେ ଆପଣଙ୍କର ରହୁଛି, ଦେଖିପାରିବେ ଏଥିରେ ଆପଣଙ୍କର ଭେରିଅସ୍ ପୋଷ୍ଟ ପାଇଁ ଆପଣଙ୍କ ନିଯୁକ୍ତି ରହିଛି, କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି ଏଥିରେ ଆପଣଙ୍କ ଦେଖିବାକୁ ମିଳିବ। ଯାହାକି ଏଥିରେ ଆପଣଙ୍କ ଦେଖିପାରିବେ 11 ପ୍ରକାର ପୋଷ୍ଟ ପାଇଁ ଆପଣ ନିଯୁକ୍ତି ରହିଛି। ମୁଁ କେବଳ ଆପଣଙ୍କ ଦେଖନ୍ତୁ ଜୁନିୟର କ୍ଲର୍କ ବିଷୟରେ ମଧ୍ୟ କହିବି, ଏବଂ ଆଉ ଅନ୍ୟାନ୍ୟ ପଦବୀ ବିଷୟରେ କହିବି, ଆପଣ ଭିଡ଼ିଓକୁ ସ୍କିପ୍ ନ କରି ସେ ଯାଇ ଦେଖନ୍ତୁ। ଏଥିରେ ଆପଣଙ୍କର ଲେଭେଲ 2 ହିସାବରେ 19,963,200 ପର୍ଯ୍ୟନ୍ତ ମାସକୁ ଦରମା ପାଇପାରିବେ, ମ୍ୟାକ୍ସିମମ୍ ଏଥିରେ ଆପଣଙ୍କ 30 ବର୍ଷ ରହୁଛି। ଏହାର କ୍ୱାଲିଫିକେସନ୍ ରହିଛି ପ୍ଲସ୍ ଟୁ ପାସ୍ କରିଛନ୍ତି, ଏହାକୁ ଆବେଦନ କରିପାରିବେ। ଏଥିରେ ଆପଣ କୌଣସି ଏକ୍ସପେନ୍ସ ମାଗି ନାହିଁ, ନୋ ଏକ୍ସପେନ୍ସ ଏଥିରେ ଆପଣ ରହୁଛି। ଫ୍ରେଶର୍ ପିଲା ଏହାକୁ ଆବେଦନ କରିପାରିବେ, ତା ସହିତ କମ୍ପ୍ୟୁଟର ନଲେଜ୍ ନିହାତି ରହିଥିବା ଦରକାର, ଟାଇପିଂ ଜାଣିଛନ୍ତି, ଏହାକୁ ଆବେଦନ କରିପାରିବେ ଜୁନିୟର କ୍ଲର୍କ ପଦବୀରେ। ଏବଂ ଦେଖିପାରିବେ ଏହାର ସିଲେକ୍ସନ୍ କେମିତି କରାଯିବ, ଏଥିରେ ଆପଣଙ୍କର ମେନ୍ସନ୍ ରହୁଛି। ଏଥିରେ ଆପଣଙ୍କର ଦେଖିପାରିବେ ରିଟିନ୍ ଟେଷ୍ଟ ମାଧ୍ୟମରେ ଏଥିରେ ଆପଣ ସିଲେକ୍ସନ୍ ରହିବ। ଦେଖନ୍ତୁ ପାର୍ଟ ଆଇରେ ରହିଛି ଆପଣଙ୍କ ଦେଖନ୍ତୁ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍, ଏଥିରେ ଆପଣଙ୍କର 60 ମାର୍କ ରହିଛି, ଏବଂ 40 କୋଶ୍ଚିନ୍ ଆପଣଙ୍କର ଦେଖନ୍ତୁ ଜେନେରାଲ ନଲେଜ୍ ଜିକେରୁ ଆପଣଙ୍କ ରହିଛି, ଆପଣଙ୍କ 40 ମାର୍କ ରହିଛି। ଆପଣଙ୍କ ଦେଖନ୍ତୁ ଡିସ୍କ୍ରିପ୍ଟିଭ୍ ଏକ୍ଜାମ୍, ଏଥିରେ ଆପଣଙ୍କର ପେପର ଏଥିରେ ଆପଣଙ୍କ ରହିବ। ଏଥିରେ ଆପଣଙ୍କର ଦେଖନ୍ତୁ ଲେଟର୍ ରହିଛି, ଏସ୍ଆର୍ ରହିଛି, ଏଥିରେ ଆପଣଙ୍କର ଦେଖିପାରୁଥିବେ ଏମିତି ଆପଣଙ୍କର 100 ମାର୍କର ଦେଖନ୍ତୁ ଏଥିରେ ଆପଣଙ୍କର ଏକ୍ଜାମ୍ ଦେବାକୁ ପଡ଼ିବ, ଏବଂ 100 ଏଥିରେ ଆପଣଙ୍କ କୋଶ୍ଚିନ୍ ଏଥିରେ ଆପଣଙ୍କର ରହିବ। ଏବଂ ଏହାର କ୍ୱାଲିଫାଏ ମାର୍କ ରହିଛି, ଦେଖିପାରୁଥିବେ ୟୁଆର୍ କାଟାଗୋରୀମାନଙ୍କ ପାଇଁ 40% ମାର୍କ ରହିଛନ୍ତି, ଏଥିରେ ସିଲେକ୍ସନ୍ ହୋଇପାରିବେ। ଏବଂ ଦେଖନ୍ତୁ 35% ମାର୍କ ଯେଉଁମାନେ ବି ଏସ୍ ସି ଏସ୍ ଟି ଓ ବି ସି ପିଡବ୍ଲ୍ୟୁଡ଼ି ଅଛନ୍ତି, ଆପଣଙ୍କର ଦେଖନ୍ତୁ କ୍ୱାଲିଫାଏ ଏଥିରେ ଆପଣଙ୍କର ହୋଇପାରିବେ। ସେମିତି ଆପଣଙ୍କର ଏମ୍ଟିଏସ୍ ପାଇଁ ମଧ୍ୟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହିଛି, ଦେଖନ୍ତୁ 18,056,900 ଲେଭେଲ 1 ହିସାବରେ ଦରମା ରହୁଛି, ଏବଂ 18 ବର୍ଷରୁ 30 ବର୍ଷ ମଧ୍ୟରେ ହେଉଛି ଆବେଦନ କରିପାରିବେ। ଏଥିରେ ଆପଣଙ୍କର ଦେଖିପାରୁଥିବେ କ୍ୱାଲିଫିକେସନ୍ ରହିଛି, କେବଳ 10ମଟି ପାସ୍ କରିଛନ୍ତି ଆବେଦନ କରିପାରିବେ, କିମ୍ବା ଆଇଟିଆଇ ଯେଉଁମାନେ ବି କରିଛନ୍ତି ସେମାନେ ବି ଏହାକୁ ଆବେଦନ କରିପାରିବେ। 10ମରେ ଦେଖନ୍ତୁ କେବଳ 33% ମାର୍କ ରଖିଛନ୍ତି ବୋଲି ବି ଆବେଦନ କରିପାରିବେ। ଏଥିରେ ଆପଣଙ୍କର ଦେଖନ୍ତୁ କୌଣସି ଏକ୍ସପେରିଏନ୍ସ ମାଗି ନାହିଁ, ନୋ ଏକ୍ସପେରିଏନ୍ସ ଏଥିରେ ଆପଣଙ୍କର ରହୁଛି। ଫ୍ରେଶର୍ ପିଲା ଏହାକୁ ଆବେଦନ କରିପାରିବେ, ଏବଂ ଏହାର ସିଲେକ୍ସନ୍ ମଧ୍ୟ ଆପଣଙ୍କର ସେମ୍ ରହୁଛି, ଦେଖିପାରିବେ ଯେ ଆପଣଙ୍କର ୟୁଆର୍ କାଟାଗୋରୀମାନଙ୍କ ପାଇଁ 40% ମାର୍କ ରହିଛନ୍ତି, ଏଥିରେ ସିଲେକ୍ସନ୍ ହୋଇପାରିବେ। 35% ଏସ୍ ସି ଏସ୍ ଟି ଓ ବି ସି ପିଡବ୍ଲ୍ୟୁ ମାନେ ରହିଛନ୍ତି, କ୍ୱାଲିଫାଏ ଆପଣମାନେ ହୋଇପାରିବେ। ଏବଂ ଦେଖନ୍ତୁ ଏଥିରେ ଆପଣଙ୍କର ରିଟିନ୍ ଟେଷ୍ଟ ଆପଣଙ୍କର ରହିବ, ଯାହାକି ଏଥିରେ ଆପଣଙ୍କର ଅଜୁଟିଭ୍ ଟାଇପ୍ କୋଶ୍ଚିନ୍ ଆପଣଙ୍କର 60 ମାର୍କ ରହିଛି, ଏବଂ ଦେଖନ୍ତୁ 40 ମାର୍କ ରହିଛି ଆପଣଙ୍କର ଡିସ୍କ୍ରିପ୍ଟିଭ୍ ଏକ୍ଜାମ୍ ପେପର୍ ଏଥିରେ ଆପଣଙ୍କର ରହିବ। ଏଥିରେ ଆପଣଙ୍କ ଦେଖନ୍ତୁ ସିଲାବସ୍ ମଧ୍ୟ ଏଥିରେ ଆପଣଙ୍କର ମ୍ୟାନ୍ସର ରହୁଛି, ଏଥିରେ ଆପଣ କୌଣସି ନେଗେଟିଭ୍ ମାର୍କ ଏଥିରେ ଆପଣ ନାହିଁ, ନୋ ନେଗେଟିଭ୍ ମାର୍କ ଏଥିରେ ଆପଣଙ୍କର ରହିଛି। ଦେଖନ୍ତୁ ଆପଣମାନେ 100ଟି କୋଶ୍ଚିନ୍ ଏଥିରେ ଆପଣଙ୍କର ରହିବ, 100 ମାର୍କର ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ, 2 ଘଣ୍ଟା ଏଥିରେ ଆପଣଙ୍କର ସମୟ ଏଥିରେ ଆପଣଙ୍କର ରହୁଛି। ତାପରେ ଦେଖନ୍ତୁ ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କ ଦେଖିପାରିବେ, ଏଥିରେ ଆପଣଙ୍କର 25,500 ରୁ 81,100 ଏଥିରେ ଆପଣଙ୍କ ଦରମା ରହୁଛି। ଲେଭେଲ 4 ହିସାବରେ ଦରମା ରହୁଛି, 18 ବର୍ଷରୁ 30 ବର୍ଷ ମଧ୍ୟରେ ହେଉଛି ଆବେଦନ କରିପାରିବେ। କ୍ୱାଲିଫିକେସନ୍ ରହିଛି 10+2 ପାସ୍ କରିଛନ୍ତି, ଏହାକୁ ଆବେଦନ କରିପାରିବେ। ଦେଖିପାରିବେ ଆପଣଙ୍କ ଟାଇପିଂ ଇଂଲିଶ ଏବଂ ହିନ୍ଦୀ ଟାଇପିଂ ଜାଣିଛନ୍ତି, ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ନିହାତି ରହିଥିବା ଦରକାର, ଏଥିରେ ଆପଣଙ୍କର ଗୋଟିଏ ଏକ୍ସପେରିଏନ୍ସ ଏଥିରେ ଆପଣଙ୍କ ରହୁଛି ଷ୍ଟେନୋଗ୍ରାଫର ପଦବୀରେ, ଯେଉଁମାନେ ବି ଗୋଟେ ବର୍ଷ ଏକ୍ସପେରିଏନ୍ସ ରହିଛି ସେମାନେ ଏହାକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ ଯେଉଁ ଜୁନିୟର କ୍ଲର୍କ ରହିଛି, ଏବଂ ଦେଖନ୍ତୁ ଯେଉଁ ଆପଣଙ୍କର ଏମ୍ଟିଏସ୍ ପଦବୀ ରହିଛି, ଏଥିରେ ଆପଣ କୌଣସି ଏକ୍ସପେରିଏନ୍ସ ମାଗି ନାହିଁ, ଫ୍ରେଶର୍ ପିଲା ଆବେଦନ କରିପାରିବେ। ଏବଂ ଦେଖିପାରିବେ ଏହାର ସିଲେକ୍ସନ୍ ମଧ୍ୟ ଆପଣଙ୍କର ସେମ୍ ରହୁଛି। ଦେଖନ୍ତୁ ଏହି ସିଲେକ୍ସନ୍ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ କହିଦେଲି। ଏବଂ ଦେଖନ୍ତୁ ଆଉ ଅନ୍ୟାନ୍ୟ
ଯଦି ସୋ ଆପଣଙ୍କର ପାଖରେ ଏକ୍ସପିରିଏନ୍ସ ରହିଛି ତା'ହେଲେ କିନ୍ତୁ ଆଉ ଅନ୍ୟାନ୍ୟ ପଦବୀରେ ବି ଆପଣମାନେ ଆବେଦନ କରିପାରିବେ ଦେଖିପାରିବେ ଏଥିରେ ଆପଣଙ୍କର ଭେରିଏସ୍ ପୋଷ୍ଟ ପାଇଁ ଆପଣ ନିଯୁକ୍ତି ରହିଛି 11 ପ୍ରକାର ପଦବୀ ପାଇଁ ଆପଣ ନିଯୁକ୍ତି ଆସିଅଛି ଏଥିରେ ଆପଣ ସେକ୍ରେଟାରୀ ଜେନେରାଲ ଆଡମିନିଷ୍ଟ୍ରେସନ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି ଡେପୁଟି ସେକ୍ରେଟାରୀ ଜେନେରାଲ ସେଲ୍ସ ପାଇଁ ଭ୍ୟାକେନ୍ସି ରହିଛି ରିଜିନାଲ ସେକ୍ରେଟାରୀ ମଧ୍ୟ ଭ୍ୟାକେନ୍ସି ରହିଛି ଆସିଷ୍ଟାଣ୍ଟ ଏଡିଟର ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି ପବ୍ଲିକେସନ ଆସିଷ୍ଟାଣ୍ଟ ମଧ୍ୟ ଭ୍ୟାକେନ୍ସି ରହିଛି ସବ୍ ଏଡିଟର ଇଂଲିଶ ପାଇଁ ମଧ୍ୟ ଏଥିରେ ଆପଣ ଭ୍ୟାକେନ୍ସି ରହୁଛି ଏବଂ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ମଧ୍ୟ ଏଥିରେ ଆପଣ ଭ୍ୟାକେନ୍ସି ରହିଛି ଷ୍ଟେନୋଗ୍ରାଫର ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେଲି ଏବଂ ଦେଖିପାରିବେ ଏଥିରେ ଆପଣଙ୍କର ଯେଉଁ ଜୁନିୟର କ୍ଲର୍କ ପାଇଁ ମଧ୍ୟ ଦେଖନ୍ତୁ କେମିତି ଆବେଦନ କରିପାରିବି ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେଲି ଏଥିରେ ଆପଣ କୌଣସି ଏକ୍ସପିରିଏନ୍ସ ମାଗିନାହିଁ ଫ୍ରେଶର୍ ପିଲା ଆବେଦନ କରିପାରିବେ ଏବଂ MTS ପଦବୀ ମଧ୍ୟ ଆପଣଙ୍କର କୌଣସି ଏକ୍ସପିରିଏନ୍ସ ମାଗିନାହିଁ ଦେଖନ୍ତୁ ଫ୍ରେଶର୍ ପିଲା ଏହାକୁ ଆବେଦନ କରିପାରିବେ ଅଫ୍ଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ଦେଖନ୍ତୁ କେମିତି ଆବେଦନ କରିପାରିବି ଆପ୍ଲିକେସନ ଫର୍ମର ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ ଏହାକୁ ଭଲସେ ଫିଲ୍ଅପ୍ କରିକି ଆବେଦନ କରିବାକୁ ପଡ଼ିବ କେମିତି ପ୍ରଥମେ ଫିଲ୍ଅପ୍ କରିପାରିବେ ସେ ବିଷୟରେ ଜାଣିନିଅନ୍ତୁ ଗୋଟେ ଫଟୋ ଏଥିରେ ଆପଣଙ୍କର ଆଟାଚ୍ କରିବାକୁ ପଡ଼ିବ ପୋଷ୍ଟ ଆପ୍ଲାଏ କରିଛି ଆପଣ ଯେଉଁ ପୋଷ୍ଟକୁ ଆବେଦନ କରିବାକୁ ଚାହୁଁଛନ୍ତି ଏଥିରେ ଆପଣଙ୍କର ସେ ପୋଷ୍ଟର ନେମ୍ ଲେଖିବେ ଯଦି ଆପଣଙ୍କର ପାଖରେ କୌଣସି ଏକ୍ସପିରିଏନ୍ସ ନାହିଁ ଦେଖନ୍ତୁ ଆପଣମାନେ ଦେଖନ୍ତୁ MTS ପଦବୀକୁ ଆବେଦନ କରିପାରିବି ଏବଂ ଦେଖନ୍ତୁ ଆପଣଙ୍କର ଜୁନିୟର କ୍ଲର୍କ ପଦବୀକୁ ଆପଣ ଆବେଦନ କରିପାରିବେ ଫ୍ରେଶର୍ ପିଲା ଆବେଦନ କରିପାରିବେ ଦଶମରେ କିମ୍ବା +2ରେ କେବଳ 33% ମାର୍କ ରଖିଛନ୍ତି ବେଲେ ବି ଆପଣମାନେ ଏହି ପୋଷ୍ଟକୁ ଆପଣମାନେ ଆବେଦନ କରିପାରିବେ ମୁଁ ଦେଖନ୍ତୁ MTS ଏବଂ ଜୁନିୟର କ୍ଲର୍କ ପଦବୀକୁ ଆବେଦନ କରନ୍ତୁ ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି ଏବଂ ଦେଖନ୍ତୁ ଏଥିରେ ଆପଣଙ୍କ ଲୋକେସନ୍ ପ୍ରିଫରେନ୍ସ ଏଥିରେ ଆପଣଙ୍କର ଦେବେ ନେମ୍ ଲେଖିବେ ଫୁଲ୍ ନେମ୍ ଏବଂ ଫାଦର୍ସ କିମ୍ବା ହଜବ୍ୟାଣ୍ଡ ନେମ୍ ଏଥିରେ ଆପଣ ଲେଖିବେ ଏବଂ ଡେଟ୍ ଅଫ୍ ବାର୍ଥ ଡେ ମନ୍ଥ ଇୟର୍ ଆପଣମାନେ ଲେଖିବେ ଏଜ୍ କେତେ ବର୍ଷ କେତେ ମାସ କେତେ ଦିନ ହେଉଛି ଏଥିରେ ଆପଣ ଲେଖିବାକୁ ପଡ଼ିବ ଏବଂ ଆପଣଙ୍କର କେଉଁ କାଷ୍ଟ ଏଥିରେ ଆପଣ ଲେଖିବେ URAEWS SC ST OBC PWD ଆପଣ କେଉଁ କାଷ୍ଟ ଏଥିରେ ଆପଣ ଲେଖିବେ ନ୍ୟାସନାଲ ଏଥିରେ ଆପଣଙ୍କର ଇଣ୍ଡିଆନ୍ ଏଥିରେ ଆପଣଙ୍କର ଲେଖିବାକୁ ପଡ଼ିବ ଏବଂ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ ଆଟ୍ ପୋଷ୍ଟ ଭାଇ PS ପିନ୍କୋଡ଼୍ ସହିତ ଏଥିରେ ଆପଣଙ୍କର ଆଡ୍ରେସ୍ ଲେଖିବାକୁ ପଡ଼ିବ ଏବଂ ଗୋଟେ ଭ୍ୟାଲିଡ୍ ଇମେଲ୍ ଆଇଡ଼ି ଗୋଟେ ଏଥିରେ ଆପଣଙ୍କର ଲେଖିବେ ଏବଂ ଗୋଟେ ଭ୍ୟାଲିଡ୍ ମୋବାଇଲ୍ ନମ୍ବର ଗୋଟେ ଆପଣ ଲେଖିବାକୁ ପଡ଼ିବ ଏବଂ ଆପଣଙ୍କର କ୍ୱାଲିଫିକେସନ୍ ଲେଖିବେ ଦେଖନ୍ତୁ 10th +2 ଏଥିରେ ଆପଣଙ୍କର ଇୟର୍ ପାସିଂ କେଉଁ କେଉଁ ସବଜେକ୍ଟରେ ଆପଣ ଦେଖନ୍ତୁ ପାସ୍ କରିଛନ୍ତି କେତେ ପରସେଣ୍ଟ ଆଗ୍ରିଗ୍ରେଡ୍ ରଖିଛନ୍ତି ଏଥିରେ ଆପଣଙ୍କର ସବୁ ଲେଖିବାକୁ ପଡ଼ିବ ଏବଂ ଦେଖନ୍ତୁ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଏଥିରେ ଆପଣଙ୍କର ସବୁ ଲେଖିବେ ତାପରେ ଦେଖନ୍ତୁ ତଳକୁ ଆପଣ ସ୍କୁଲ ଡାଉନ୍ କରିବେ କେଉଁ କେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି ଓଡ଼ିଆ ହିନ୍ଦୀ ଇଂଲିଶ ଏଥିରେ ଆପଣଙ୍କର ସେଇ ଲାଙ୍ଗୁଏଜ୍ ଏଥିରେ ଆପଣଙ୍କର ଲେଖିବାକୁ ପଡ଼ିବ ତାପରେ ଦେଖନ୍ତୁ ପ୍ଲେସ୍ ଏବଂ ଡେଟ୍ ଏବଂ ଗୋଟେ ଫୁଲ୍ ସିଗ୍ନେଚର୍ ଦେଖି ଦେଖନ୍ତୁ ଆପ୍ଲିକେସନ୍ ଫର୍ମଟିକୁ ଏମିତି ଭଲସେ ଫିଲ୍ଅପ୍ କରିକି ଆବେଦନ କରିବାକୁ ପଡ଼ିବ ତ ଦେଖନ୍ତୁ ଯେଉଁମାନେ ବି ଜୁନିୟର କ୍ଲର୍କ ଏବଂ MTS ପଦବୀରେ ଦେଖନ୍ତୁ ଆବେଦନ କରିବାକୁ ଚାହୁଁଛନ୍ତି ଅନ୍ଲାଇନ୍ରେ କେଉଁ ଆଡ୍ରେସ୍ ଆପଣଙ୍କୁ ପଠାଇବାକୁ ପଡ଼ିବ ଦେଖିପାରିବେ ଏହି ସେକ୍ରେଟାରୀ ସାହିତ୍ୟ ଏକାଡେମୀ ଦେଖନ୍ତୁ ଏହି ଆଡ୍ରେସ୍ ଆପଣଙ୍କୁ ପଠାଇବାକୁ ପଡ଼ିବ ଦେଖନ୍ତୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଦେଖନ୍ତୁ ଏହାର ଆବେଦନ ଲାଷ୍ଟ ଡେଟ୍ ହେଉଛି 30 ଦିନ ମଧ୍ୟରେ ଦେଖନ୍ତୁ ଅର୍ଥାତ୍ ଆପଣଙ୍କର 16 ସେପ୍ଟେମ୍ବର 2024 ସୁଦ୍ଧା ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ଅଫ୍ଲାଇନ୍ରେ ଯେଉଁମାନେ ବି ଦେଖନ୍ତୁ ଏ ଜୁନିୟର କ୍ଲର୍କ MTS ଏବଂ ଦେଖନ୍ତୁ ଷ୍ଟେନୋଗ୍ରାଫର ପଦବୀରେ ଆବେଦନ କରିବାକୁ ଚାହୁଁଛନ୍ତି 10th +2 ପାସ୍ କରିଛନ୍ତି କେବଳ 10ମ କିମ୍ବା +2 ପାସ୍ କରିଛନ୍ତି କେବଳ 33% ମାର୍କ ରଖିଛନ୍ତି ବୋଲି ବି ଆବେଦନ କରିପାରିବେ ଏଥିରେ ଆପଣ କୌଣସି ଏକ୍ସପ୍ରେସ୍ ମାଗିନାହିଁ ଫ୍ରେଶର୍ ପିଲା ଏକ ଆବେଦନ କରିପାରିବେ ଏବଂ ଦେଖନ୍ତୁ ଏହାର ଆପ୍ଲିକେସନ୍ ଫର୍ମର ଲିଙ୍କ୍ ଏବଂ ଅଫିସିଆଲ ନୋଟ୍ସର ଲିଙ୍କ୍ ଦେଖନ୍ତୁ ମୁଁ ଆପଣଙ୍କୁ ଟେଲିଗ୍ରାମରେ ମଧ୍ୟ ଦେଇଦେଇଛି କିମ୍ବା ଦେଖନ୍ତୁ ଅଫିସିଆଲ ୱେବସାଇଟ୍ ବି ଆପଣ ଟେଲିଗ୍ରାମରୁ ପାଇପାରିବେ ଏବଂ ଅଫିସିଆଲ ନୋଟ୍ସ ଡାଉନଲୋଡ଼୍ କରିକି ପଇସା ପଡ଼ିକି ମଧ୍ୟ ଏହାକୁ ଆପଣ ଆବେଦନ କରିପାରିବେ ଏବଂ କି ଯେଉଁ ଡାଉଟ୍ ରହିବ ନିହାତି ଆପଣ କମେଣ୍ଟ କରିକି ମଧ୍ୟ ପଚାରିପାରିବି ଏବଂ ଭିଡ଼ିଓଟି ହେଲ୍ପଫୁଲ୍ ଥିବ ନିହାତି ଗୋଟେ ଲାଇକ୍ କରିବେ ନିଜର ସାଙ୍ଗସାଥୀକୁ ନିହାତି ଭାବରେ ଆପଣ ସେୟାର କରିବେ ଏବଂ ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲକନ୍କୁ ଦବାଇ ଦେବେ କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି ଆପଣମାନେ ସବୁ ଘଟଣା ପାଇପାରିବି ଧନ୍ୟବାଦ ନମସ୍କାର ଜୟ ଜଗନ୍ନାଥ